ଭାରତୀୟ ସଂସ୍କୃତିରେ 365 ଗୋଟିଏ ପର୍ବପର୍ବାଣୀ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଦେଖିବାକୁ ଗଲେ ସାରା ବର୍ଷ କୌଣସି ନା କୌଣସି ପର୍ବପର୍ବାଣୀକୁ ଲୋକେ ପାଳନ କରିଥାନ୍ତି। ଅନେକ ଐତିହାସିକ ଓ ପୌରାଣିକ ଘଟଣାକୁ ନେଇ ଏହି ପର୍ବପର୍ବାଣୀ ପାଳିତ ହୋଇ ଆସୁଛି, ସେଥିମଧ୍ୟରୁ ମହାଶିବରାତ୍ରି ଅନ୍ୟତମ ଅଟେ। ତେବେ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଶିବରାତ୍ରି ପ୍ରତ୍ୟେକ ବର୍ଷ ଆସିଥାଏ ଏବଂ ବର୍ଷକୁ ଥରେ ହିଁ ଆସିଥାଏ। ଏହା ଫାଲ୍ଗୁନ ମାସରେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ଆସିଥାଏ। ଏହି ଦିନରେ ମହାଦେବଙ୍କ ମାତା ପାର୍ବତୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପୌରାଣିକ କଥା ଅନୁସାରେ ଏହି ଦିନ ମଧ୍ୟ ରାତ୍ରିରେ ମହାଦେବ ନିଜ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦେଶଶାସ୍ତ୍ରରେ ମହାଦେବଙ୍କୁ ସର୍ବୋଚ୍ଚ ଦେବତା କୁହାଯାଏ ଏବଂ ମହାଦେବଙ୍କୁ ପ୍ରସନ୍ନ କରିବାକୁ ମାତା ପାର୍ବତୀ ଅର୍ଥାତ୍ ଶକ୍ତିଙ୍କର ଆରାଧନା କରିବାକୁ ପଡ଼ିଥାଏ। ମହାଦେବ ଯାହାର ଜଟାରୁ ଗଙ୍ଗାଦେବୀଙ୍କର ପ୍ରଭାବ ହୋଇଥାଏ ଓ ଚନ୍ଦ୍ରଦେବ ମଧ୍ୟ ମହାଦେବଙ୍କ ଜଟରେ ସ୍ଥାନ ପାଇଁ ପାଇଛନ୍ତି। ଭକ୍ତଙ୍କର ସବୁ ମନୋକାମନା ପୂରା କରିବାକୁ ମହାଦେବ ଶିବଙ୍କ, ଶଙ୍କର, ନୀଳକଣ୍ଠ, ବାବା ବଫିନୀ, ଭୋଲନାଥ, ମହାଦେବ, ମହାକାଳ, ଭଗବାନ ଆଶୁତୋଷ, ଉପମାପତି, ଗୌରୀଶଙ୍କର, ସୋମେଶ୍ୱର, ଦେବନାଥ, ଶିବ, ତ୍ରିପୁରାରୀ, ସଦାଶିବ ପରି ଅନେକ ନାମରେ ମହାଦେବ ପୂଜିତ ହୋଇଥାନ୍ତି। ମହାଶିବରାତ୍ରିରେ ଭକ୍ତମାନେ ବିଶେଷ ରୂପେ ମହାଦେବଙ୍କର ପୂଜା କରିଥାନ୍ତି ଓ ନିଜଳ ବ୍ରତ ମଧ୍ୟ କରିଥାନ୍ତି। ଏହି ଦିନରେ ଯେଉଁ ବ୍ୟକ୍ତି ବ୍ରତ କରିଥାନ୍ତି ସେହିଦିନ ତାଙ୍କର ମନୋକାମନା ପୂରା ହୋଇଥାଏ। ଜୀବନରେ ସେହି ବ୍ୟକ୍ତି ଅନୁକୂଳ ପରିସ୍ଥିତି ଦେଇ ଗତି କରିଥାନ୍ତି ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳ ମଧ୍ୟ ହୋଇଥାନ୍ତି। ଏକ ଓମ୍ ନିବ ଶିବାୟ ମନ୍ତ୍ର, 2 ଓମ୍ ସର୍ବତମ ନମଃ, 3 ଓମ୍ ତ୍ରିନାଥୟ ନମଃ, 4 ଓମ୍ ହାରୟ ନମଃ, 5 ଓମ୍ ଇନ୍ଦ୍ରମୁଖୟ ନମଃ, 6 ଓମ୍ ଶ୍ରୀ କ୍ରାନ୍ଥୟ ନମଃ, 7 ଓମ୍ ବଙ୍ଗଦେବାୟ ନମଃ, 8 ଓମ୍ ତପୁରାଶ୍ୟ ନମଃ, 9 ଓମ୍ ଈଶନାଥୟ ନମଃ, 10 ଓମ୍ ଅନନ୍ତଧାରାମୟ ନମଃ, 11 ଓମ୍ ଜ୍ଞାନଭୟତ ନମଃ, 12 ଓମ୍ ଅନନ୍ତ ବେଶିଷ୍ୟ ଗଙ୍ଗୀସଙ୍ଗ ନମଃ, 13 ଓମ୍ ପ୍ରଧାନାତ୍ୟ ନମଃ। ଏହି ଶିବ ମନ୍ତ୍ର ଗାୟତ୍ରୀ ମନ୍ତ୍ର ସହ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଭକ୍ତଙ୍କ ସବୁ ମନସ୍କାମନା ପୂରା ହୋଇଥାଏ।